କିଏ କ'ଣ କହିବ ସିଏ ତ ଅଲଗା କଥା ଭାଇ, କିନ୍ତୁ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ଯେଉଁଠି ବସ୍ର କମ୍ୟୁନିକେସନ୍ ନାହିଁ ତାଙ୍କୁ ଦେବାଟା କ'ଣ ଭୁଲ? ତାକୁ ଦେବାଟା ଠିକ୍, ସେମାନେ ଯେଉଁଟା କହୁଛନ୍ତି ତାଙ୍କ ସାଙ୍ଗରେ ସରକାରଙ୍କ ତରଫରୁ ଆଲୋଚନା କରି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବେ ଯେ ସେମାନଙ୍କର ଗାଡ଼ି ବି ଯେମିତି ଚାଲୁଛି ଚାଲିବ, ଆଉ ଲକ୍ଷ୍ମୀ ଯୋଜନା ଗାଡ଼ି ବି ଯେମିତି ଚାଲିବ ଚାଲିବ। ଗାଁକୁ ରାସ୍ତା ନାହିଁ ଯିଏ କହୁଛି ତା ଭଳିଆ ମୂର୍ଖ ବୋଧେ ଆଉ କିଏ ନଥିବେ। ଗାଁକୁ ନାହିଁ ରାସ୍ତା, କିଏ କ'ଣ କହିବ ସିଏ ତ ଅଲଗା କଥା ଭାଇ, କିନ୍ତୁ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ଯେଉଁଠି ବସ୍ର କମ୍ୟୁନିକେସନ୍ ନାହିଁ ତାଙ୍କୁ ଦେବାଟା କ'ଣ ଭୁଲ? ତାକୁ ଦେବାଟା ଠିକ୍, ସେମାନେ ଯେଉଁଟା କହୁଛନ୍ତି ତାଙ୍କ ସାଙ୍ଗରେ ସରକାରଙ୍କ ତରଫରୁ ଆଲୋଚନା କରି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବେ ଯେ ସେମାନଙ୍କର ଗାଡ଼ି ବି ଯେମିତି ଚାଲୁଛି ଚାଲିବ, ଆଉ ଲକ୍ଷ୍ମୀ ଯୋଜନା ଗାଡ଼ି ବି ଯେମିତି ଚାଲିବ ଚାଲିବ। ଗାଁକୁ ରାସ୍ତା ନାହିଁ ଯିଏ କହୁଛି ତା ଭଳିଆ ମୂର୍ଖ ବୋଧେ ଆଉ କିଏ ନଥିବେ। ଗାଁକୁ ନାହିଁ ରାସ୍ତା, କିଏ କ'ଣ କହିବ ସିଏ ତ ଅଲଗା କଥା ଭାଇ, କିନ୍ତୁ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ଯେଉଁଠି ବସ୍ର କମ୍ୟୁନିକେସନ୍ ନାହିଁ ତାଙ୍କୁ ଦେବାଟା କ'ଣ ଭୁଲ? ତାକୁ ଦେବାଟା ଠିକ୍, ସେମାନେ ଯେଉଁଟା କହୁଛନ୍ତି ତାଙ୍କ ସାଙ୍ଗରେ ସରକାରଙ୍କ ତରଫରୁ ଆଲୋଚନା କରି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବେ ଯେ ସେମାନଙ୍କର ଗାଡ଼ି ବି ଯେମିତି ଚାଲୁଛି ଚାଲିବ, ଆଉ ଲକ୍ଷ୍ମୀ ଯୋଜନା ଗାଡ଼ି ବି ଯେମିତି ଚାଲିବ ଚାଲିବ। ଗାଁକୁ ରାସ୍ତା ନାହିଁ ଯିଏ କହୁଛି ତା ଭଳିଆ ମୂର୍ଖ ବୋଧେ ଆଉ କିଏ ନଥିବେ। ଗାଁକୁ ନାହିଁ ରାସ୍ତା।